ହ୍ୟାଲୋ ଏଭ୍ରିୱାନ୍ ୱେଲ୍କମ୍ ଟୁ ସ୍ୱାତି ରଶ୍ମି କ୍ରିଏସନ୍ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟର ଅଭ୍ୟାସ କରିବା ଅଭ୍ୟାସ ଏକ ନମ୍ବର ଧାନ ଓ କଦଳୀପତ୍ର ବ୍ୟତୀତ ଅନ୍ୟ ଯେଉଁ ପତ୍ରରେ ସମାନ୍ତରାଳ ଶିରା ବିନ୍ୟାସ ରହିଛି ସେଥିରୁ ଦୁଇଟିର ଚିତ୍ର ଅଙ୍କନ କର ଧାନ ଓ କଦଳୀପତ୍ର ବ୍ୟତୀତ ମକା ଓ ହଳଦୀପତ୍ରରେ ସମାନ୍ତରାଳ ଶିରା ବିନ୍ୟାସ ରହିଛି ଏଗୁଡ଼ିକର ଚିତ୍ର ନିଜେ ଅଙ୍କନ କରିବ ଦୁଇ ନମ୍ବର ମୂଳର ଗଠନ ଓ କାର୍ଯ୍ୟଗୁଡ଼ିକ ଚିତ୍ର ସହ ବର୍ଣ୍ଣନା କର ଏଇଟା ହେଲା ମୂଳର ଚିତ୍ର ଏଇଟା ହେଲା ପ୍ରଧାନ ମୂଳ ଏଟା ଶାଖା ମୂଳ ଏଟା ହେଲା ମୂଳ ତ୍ରାଣ ମୂଳର ଗଠନ ମୂଳର ଅଗ୍ରଭାଗରେ ଥିବା ଅତି କ୍ଷୁଦ୍ର ଟୋପି ଭଳି ଅଂଶକୁ ମୂଳତ୍ରାଣ କହନ୍ତି ମୂଳତ୍ରାଣ ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରେ ମୂଳତ୍ରାଣ କୋଷ ବିଭାଜନରେ ସାହାଯ୍ୟ କରେ ଓ ପରେ ଥିବା ବର୍ଦ୍ଧନଶୀଳ ଅଂଶ ମୂଳକୁ ବଢ଼ିବାରେ ସାହାଯ୍ୟ କରେ ପ୍ରଧାନ ମୂଳରୁ ଶାଖା ମୂଳ ଓ ଶାଖା ମୂଳରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଯାଏ ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳରେ କୋଷ ବିଭାଜନ ଅଂଶ ବର୍ଦ୍ଧନଶୀଳ ଅଂଶ ଓ ମୂଳ ଲୋମ ଅଂଶ ରହିଥାଏ ମୂଳ ଲୋମ ଜଳ ଶୋଷଣରେ ସାହାଯ୍ୟ କରେ ତାପରେ ମୂଳର କାର୍ଯ୍ୟ ମୂଳ ଉଦ୍ଭିଦକୁ ମାଟି ସହ ଜାବୁଡ଼ି ଧରି ରଖିଥାଏ ମୂଳ ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ ରୂପାନ୍ତରିତ ମୂଳ ଖାଦ୍ୟ ସଞ୍ଚୟରେ ସାହାଯ୍ୟ କରେ ସ୍ତମ୍ଭମୂଳ ଓ ଠେସ ମୂଳ କାଣ୍ଡକୁ ଆଶ୍ରା ଦେଇଥାଏ ତିନି ନମ୍ବର କାଣ୍ଡ କେତେ ପ୍ରକାରର ଏବଂ ଏହା ଉଦ୍ଭିଦର କେଉଁ କେଉଁ କାର୍ଯ୍ୟ କରିଥାଏ ବର୍ଣ୍ଣନା କର କାଣ୍ଡ ଦୁଇ ପ୍ରକାରର ଯଥା ଦୁର୍ବଳ କାଣ୍ଡ ଓ ସବଳ କାଣ୍ଡ ଆମ୍ବ ପଣସ ଆଦିର କାଣ୍ଡ ସବଳ କଖାରୁ ପୋଇ ଆଦିର କାଣ୍ଡ ଦୁର୍ବଳ ମୂଳ କାଣ୍ଡ ରୂପାନ୍ତରିତ ହୋଇ ରୂପାନ୍ତରିତ କାଣ୍ଡ ହୋଇଥାଏ ଅଦା ଆଳୁ ପିଆଜ ଓଲୁଅ ନାଗଫେଣୀ ଓ ସପ୍ତଫେଣୀ ଆଦି ରୂପାନ୍ତରିତ କାଣ୍ଡ କଖାରୁ ଗଛର ଆକର୍ଷୀ ମଧ୍ୟ ରୂପାନ୍ତରିତ କାଣ୍ଡ କାଣ୍ଡର କାର୍ଯ୍ୟ କାଣ୍ଡ ଉଦ୍ଭିଦର ପତ୍ର ଫୁଲ ଫଳ ଆଦିକୁ ଧରି ରଖିଥାଏ କାଣ୍ଡ ମୂଳ ଦ୍ୱାରା ଶୋଷିତ ଜଳ ଓ ଖଣିଜ ଲବଣକୁ ପରିବହନ କରି ଉଦ୍ଭିଦର ପତ୍ରକୁ ଯୋଗାଏ କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ ଅଦା ଆଳୁ ଓଲୁଅ ପିଆଜ ଆଦି ରୂପାନ୍ତରିତ କାଣ୍ଡ ଖାଦ୍ୟ ସଞ୍ଚୟରେ ସାହାଯ୍ୟ କରେ ଚାରି ନମ୍ବର ଦୁଇଟି ମୌଳିକ ଓ ଦୁଇଟି ଯୌଗିକ ପତ୍ରର ନାମ ଲେଖ ଦୁଇଟି ମୌଳିକ ପତ୍ର ହେଲା ଆମ୍ବପତ୍ର ଓ ପଣସପତ୍ର ଯୌଗିକ ପତ୍ର ହେଲା ବେଲପତ୍ର ଓ ସଜନା ପତ୍ର ପାଞ୍ଚ ନମ୍ବର ଯେଉଁ ଗଛର ମୂଳ ଗୁଚ୍ଛମୂଳ ହୋଇଥାଏ ତାହାର ଶିରା ବିନ୍ୟାସ କିପରି ହେବାର ସମ୍ଭାବନା ଥାଏ ପର୍ଯ୍ୟବେକ୍ଷଣ କରି କୁହ ଧାନ ଗହମ ମକା ଆଦି ଗଛରେ ଗୁଚ୍ଛମୂଳ ଥାଏ ଏଗୁଡ଼ିକର ପତ୍ରକୁ ଲକ୍ଷ୍ୟ କଲେ ପତ୍ରଗୁଡ଼ିକରେ ସମାନ୍ତରାଳ ଶିରା ବିନ୍ୟାସ ଥାଏ ବୋଲି ଜାଣିପାରିବ ତେଣୁ ଶିରା ବିନ୍ୟାସ ସମାନ୍ତରାଳ ହେବାର ସମ୍ଭାବନା ଥାଏ ଯେଉଁ ଗଛରେ ଗୁଚ୍ଛମୂଳ ଦେଖାଯାଏ थैंक्स फर व्वाचिंग दिस भिड जदिओटी भल लगी प्लीज लाइक कमेंट सेयार एंड सब्सक्राइब फर मोर भिडिय थैंक यू